ଧାଡି କେଞ୍ଚିଲ ଯିବେ ସ୍ଲୋପିଂ ସମସ୍ତେ ଧରି ଫଟୋ ଉଠେଇବା ନା ମତେ ଟିକେ ଦବୁନି ସମସ୍ତେ ଧରିବା ସମସ୍ତେ ଧରିବା ମୋ ହାତ କଣ ହେଇଗଲା ମୋ ହାତ କଣ ଧରଛି ଛାଡି ଭାଇଲେ ତୁ ଛାଡି ଓଏ ଉଡିଲା ଷ୍ଟାର୍ଟ ହେଲା ଛାଡ ଛାଡ ଭାଇ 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 ଗୋଟେ କେବେ ନଡିଆ ଗଛ ଏଠି ଅଛି ର କୁଆଡେ ଯିବ ସିଏ ସିଧା ଯିବ ନହେଲେ ଇଆଡୁ ବଙ୍କ ଇଆଡୁ ଆସ ବଙ୍କ ବାସ୍ ବାସ୍ ତାର ମୁଁ ଗୋଟେ ଧରି ଭାଇ ସାଇଡ ଥାଉ ବାସ୍ ଛାଡ ମୁଁ ଗୋଟେ ଧରି ଫଟୋ ଖାଲି ଉଠିବ ଛାଡ ଛାଡ ହେଇଲୋ ପଳେଇଲାଣି ଛାଡ ଏ ଛାଡ ର ନାଗିଯିବ ଫଟୋ ଛାଡ ଛାଡ ନା ଫଟୋ ଉଠା ମତେ 40 ଟଙ୍କା ଛାଡିବ ନା ହଁ ଛାଡି ଦେଲି ଜମା ଜୀବନ କଲ୍ କରିଛ ଏ ମୋର ଗୋଟେ ଫଟୋ ଉଠା ପ୍ଲିଜ ମୁଁ ଧରିବି ଗୋଟେ ଜଲ୍ଦି ଫଟୋ ଜଲ୍ଦି ଆଗୁ ଟିସାର ଉଠା ଆବେ ଉଠା ଆବେ ଟିସାର ହଁ ବା ଉଠେଇଛି କାଇଁ ଆଗୁରୁ ଉଠୁନି ଟିସାର ମୁଁ ଟିସା ମୁହ ଉଠୁନି ହଁ ହାତ କଣ ହେଇଯିବନି ଥାଉ କେ ଛାଡ ଦେ ଏ ଗଲା ଗଛ ନା ପଳେଇବ ଠିକ ଅଛି ପଳେଇବ ওই ভিডিও কর ভিডিও হেই এ পাগল উড়ি ଯିବି আবে কুଆড়ে গলা আবে সেই নাখি जो গছ বলতে কোটি না না উপর গলা এ পড়েলা রে বম বকেলা নড়ে গো ছড়ু বহে বাଟ গলাଣି এটা সিধা এরা হଳଦିଆଟା নো କାଲି ନାଲିଟା ଯାଇଥିଲା କୋଉଠି ନାଗିବ ଦେଖିଆ ସାଇଡ ରେ ଯଦି ନାଗିବ କାଲି ଏ ମୋ ହାତ କଣ ହେଲା ମୋବାଇଲ ଧର ତୁ ଖାଲି ହାତ କଣ ହେଇଛି ଗୁଳି ହେଇଯାଉ ଦେଖାଉନି କୁଆଡେ ନା ନଡିଆ ଗଛ ଆଗକୁ ପଳେଇଛି ଆଉ କଣ